रत्न श्रीमन्दिर रत्नभण्डार ममलार शुनि हैकोर्ट्यसकार दुई मास मध्य कमिटी गठन निर्देश रत्न रत्नभण्डार खोली मरमति गठन कमिट हर कमिटी गठन श्रीमन्दिर प्रशासन राज्य सरकारको अनुरोध पूर्व रत्न रत्नभण्डार असुरक्षित सत्यपाठ अहिले कत्यपाठ दाखलआई सेपरी रत्नभण्डारे समस्त अलङ्कार सुरक्षित ठुला हाइकोर्ट्यपाठ दाखल गरि श्रीमन्दिर नीति प्रशासक ସେପଟେ ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର ଯେପରି ଦୁଇହଜାର ଅଠରରେ କମିଟି କରାଯାଇ ରତ୍ନଭଣ୍ଡାର ଖୋଲିବା ବ୍ୟବସ୍ଥା କରାଯାଇଥିଲା ସେହିପରି ବୈଷୟିକ ଟିମ୍ ହେବ ଏଥିପାଇଁ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କମିଟି ପାଇଁ ସୁପାରିଶ କରାଯିବ ସେଥିରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ରୀମନ୍ଦିର ବୈଷୟିକ କୋର କମିଟି ସଦସ୍ୟ

ରତ୍ନଭଣ୍ଡାର ଖୋଲିବାକୁ ନେଇ ସରକାର ଯେଉଁ ତୁ ତୁ ମେ ମେ ଲୁଚକାଳି ଖେଳ ଖେଳୁଥିଲେ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଖେଳ ଖେଳୁଥିଲେ ଆଜି ହାଇକୋର୍ଟଙ୍କ ରାୟ ବଳରେ ତାହା ପଣ୍ଡ ହୋଇଛି ଦୁଇ ମାସ ଭିତରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ ଏବଂ ରତ୍ନଭଣ୍ଡାରର ଯେଉଁ ରତ୍ନ ସବୁ ଅଛି ସୁନାଗହଣା ତାର ଗଣତି ହିସାବ କରାଯିବା ପାଇଁ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ସେ କମିଟି ବୈଠକରେ ରତ୍ନ ଭଣ୍ଡାରର ମରାମତି ସମ୍ପର୍କରେ ତାର ମଡାଲିଟିସ୍ କ'ଣ ତାର ପାରାଫର୍ମେଲିଆ କ'ଣ ହେବ ତାର ଷ୍ଟାଣ୍ଡାର୍ଡ଼ ଅଫ୍ ଅପରେସନ୍ କ'ଣ ହେବ ଡିଟେଲସ୍ ଗାଇଡଲାଇନ୍ ଇତ୍ୟାଦି ଆଲୋଚନା ବିସ୍ତୃତ ଭାବରେ କରାଯିବ ସମୟ ହିଁ ସ୍ପଷ୍ଟ କରିବ ଯେ ସରକାର ଯଦି ପ୍ରକୃତରେ ସ୍ୱଚ୍ଛ ନିର୍ମଳ ହୋଇଥିବେ ତାହେଲେ ଇଏ ଆଜିର ଆଦେଶକୁ ସରକାର ଅବମାନନା କରିବେନି ଆଉ ଠିକ ଭାବେ ପାଳନ କରି ରତ୍ନଭଣ୍ଡାର ମରାମତି ସଂରକ୍ଷଣ ରତ୍ନ ଅଳଙ୍କାର ଗଣତି ଦିଗରେ ଉଚିତ ପଦକ୍ଷେପ ନେବେ